ଦୁର୍ଗମରେ ପ୍ରହସନ ପାଲଟିଛି ଶିକ୍ଷା ବ୍ୟବସ୍ଥା। ଆଦିବାସୀ ପିଲାଙ୍କ ପାଇଁ ନାହିଁ ସରକାରଙ୍କ ଚିନ୍ତା। ମାଲକାନଗିରି ମାଥିଲି ବ୍ଲକ ମେକା ପଞ୍ଚାୟତରୁ ଆସିଲା ଏଭଳି ଚିତ୍ର। ଶିଶୁଙ୍କର ପ୍ରାକ୍ ଶିକ୍ଷା ପାଇଁ ସରକାର ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି ମାଧ୍ୟମରେ ଶିକ୍ଷାଦାନ ସହ ଶାରୀରିକ ଉନ୍ନତି ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି। ହେଲେ ମାଥିଲି ବ୍ଲକ ମେକା ପଞ୍ଚାୟତର ଶିଶୁଙ୍କୁ ଏଥିପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ୁଛି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ 2 କିଲୋମିଟର ଚାଲି ଚାଲି ଯାଉଛନ୍ତି ଶିଶୁ। ଗାଁର ପ୍ରାୟ 50ରୁ ଅଧିକ ଶିଶୁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ଏମାନଙ୍କ ଉପରେ ପଡ଼ୁନି ପ୍ରଶାସନର ନଜର। ଛୁଆମାନଙ୍କୁ ବି ଏମିତି ପଠାଇବା ପାଇଁ ବହୁତ ଅସୁବିଧା ହେଉଛି। ଛୋଟ ଛୋଟ ଛୁଆମାନଙ୍କୁ କେମିତି ପଠାଇବେ, ଆଉ ଛାଡ଼ବା ଲୋକ ବି ନାହିଁ। ଏମିତି ଗାଁରେ ଗୋଟେ ସ୍କୁଲ ଥିଲେ ଛୋଟ ଛୋଟ ଛୁଆମାନଙ୍କୁ ବି ଛାଡ଼ି ହେବ, ସବୁକିଛି କରିହେବ। ବର୍ଷା ସମୟରେ ବହୁତ କଷ୍ଟ ହେଉଛି, ଖାଦ୍ୟ ହେଉଛି ଯିବା ପାଇଁ, ଆଉ ପାଣି ଫୋନ୍ ପ୍ରବଳ ହେଉଛି, ଯିବା ପାଇଁ ବହୁତ କଷ୍ଟ ହେଉଛି। ଶିକ୍ଷା ପାଇଁ ବାଜିରେ ଲାଗୁଛି ଜୀବନ। ନାଳ ପାର ହୋଇ 2 କିଲୋମିଟର ଚାଲୁଛନ୍ତି 50ରୁ ଅଧିକ ଶିଶୁ। ଗାଁରେ ମିନି ଅଙ୍ଗନବାଡ଼ି ନିର୍ମାଣ ପାଇଁ ଅନେକବାର ଦାବି ହେଉଥିଲେ ମଧ୍ୟ କର୍ଣ୍ଣପାତ କରୁନି ଜିଲ୍ଲା ପ୍ରଶାସନ। ଦୁର୍ଗମ ଅଞ୍ଚଳର ଏହି ଆଦିବାସୀ ପିଲାଙ୍କ ପ୍ରତି ପ୍ରଶାସନର ଦୃଷ୍ଟି ନ ପଡ଼ିବା ଶିକ୍ଷା ବ୍ୟବସ୍ଥାର ବାସ୍ତବିକତାକୁ ପଦାରେ ପକାଇଛି। ଆମର ଗାଁରେ ଅଙ୍ଗନବାଡ଼ି ସୁବିଧା ନାହିଁ, ଆମେ କୁବଲିଗୁଡ଼ାରେ ଯାଉଛୁ, ଏଠି 2 କିଲୋମିଟର ଦୂରରେ। ପୁଅ ଝିଅକୁ ଆମେ ସକାଳ ପହିଲେ ନେବାକୁ ହେଉନାହିଁ, ସୁବିଧା ନାହିଁ ବୋଲି, ଆର୍ ଛତୁଆ ଆଣିବା ପାଇଁ ଆମେ ଅସୁବିଧା ହେବେ। ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର, ଗର୍ଭବତୀ ମହିଳା ଓ କୋମଳମତୀ ଶିଶୁ ବଣ ପାହାଡ଼ ଓ ଝରଣା ପାର ହୋଇ 2 କିଲୋମିଟର ଗଲେ ଯାଇ ମିଳୁଛି ଅଣ୍ଡା ଛତୁଆ। ତେବେ ଖବର ପ୍ରସାରଣ ପରେ ପ୍ରଶାସନ କେବେ ଏମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଏବଂ ପ୍ରାକ୍ ଶିକ୍ଷା ପାଇଁ ମିନି ଅଙ୍ଗନବାଡ଼ି ଯୋଗାଇ ଦେଉଛି ତାହା ଦେଖିବାର ବାକି ରହିଲା। ମାଲକାନଗିରି ଦାମାପାଡ଼ର ଜଗନ୍ନାଥ ଦଳେ ଅର୍ଗସ ନ୍ୟୁଜ୍।